ଶେଷରେ ସମଗ୍ର ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ ଦେବତା କିଏ? ଦେବ, ଦାନବ, କାଳ ନା କାଳକୁ ମଧ୍ୟ ଯିଏ ନିୟନ୍ତ୍ରଣ କରନ୍ତି? ଆସନ୍ତୁ ଜାଣିବା ଏହି ଦେବତାମାନଙ୍କ ଶକ୍ତିର ଗୁପ୍ତ କ୍ରମ। ନମ୍ବର 10, ବରୁଣ ଦେବ। ବରୁଣ ଦେବ ଜଳରଶ୍ମି, ସମୁଦ୍ର, ନଦୀ ଓ ବର୍ଷା ତାଙ୍କ ଆଦେଶରେ ଚାଲେ। ତାଙ୍କ କ୍ରୋଧରେ ସମ୍ପୂର୍ଣ୍ଣ ସଭ୍ୟତା ଡୁବି ଯାଇପାରେ। ନମ୍ବର 9, ଅଗ୍ନିଦେବ। ଅଗ୍ନିଦେବ ପ୍ରତ୍ୟେକ ଯଜ୍ଞର ସାକ୍ଷୀ। ସେ ଜୀବନ ଦେଇଥାନ୍ତି ଏବଂ ସେଇ ଅଗ୍ନି ସମଗ୍ର ସଂସାରକୁ ଭସ୍ମ କରିପାରେ। ନମ୍ବର 8, ବାୟୁଦେବ। ବାୟୁଦେବ ଅଦୃଶ୍ୟ କିନ୍ତୁ ଅତ୍ୟନ୍ତ ଶକ୍ତିଶାଳୀ। ବାୟୁ ବିନା ଗୋଟିଏ କ୍ଷଣ ମଧ୍ୟ ଜୀବନ ସମ୍ଭବ ନୁହେଁ। ତାଙ୍କ ବେଗରେ ପର୍ବତ ମଧ୍ୟ ଭାଙ୍ଗିଯାଏ। ନମ୍ବର 7, ଭଗବାନ କାର୍ତ୍ତିକେୟ। ଦେବସେନାପତି କାର୍ତ୍ତିକେୟ ବୀରତା ଓ ବିଜୟର ପ୍ରତୀକ। ତାଙ୍କ ଗତି ଏତେ ଦ୍ରୁତ ଯେ ଆକାଶ ମଧ୍ୟ ପଛେ ପଡ଼ିଯାଏ। ନମ୍ବର 6, ହନୁମାନଜୀ। ହନୁମାନଜୀ ଶକ୍ତି, ଭକ୍ତି ଓ ସାହସର ଜୀବନ୍ତ ରୂପ। ସୂର୍ଯ୍ୟଙ୍କୁ ଫଳ ଭାବି ସେ ଆକାଶକୁ ଉଡି ଯାଇଥିଲେ। ଆଜି ମଧ୍ୟ ସେ ଅମର। ନମ୍ବର 5, ଶ୍ରୀ ଗଣେଶଜୀ। ଗଣେଶଜୀ ହେଉଛନ୍ତି ବିଘ୍ନହର୍ତ୍ତା ଓ ବୁଦ୍ଧିର ଦେବତା। ତାଙ୍କ ପାଖରେ ଅଷ୍ଟ ସିଦ୍ଧି ଓ ନବନିଧି ଅଛି। ତାଙ୍କ ଇଚ୍ଛାରେ ଭାଗ୍ୟ ମଧ୍ୟ ବଦଳିଯାଏ। ନମ୍ବର 4, ଭଗବାନ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଗୋଟିଏ ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତ ଧରିଥିଲେ। ସେ ପ୍ରେମ, ନୀତି ଓ ଧର୍ମର ସର୍ବୋଚ୍ଚ ଜ୍ଞାତା। ନମ୍ବର 3, ଭଗବାନ ଶ୍ରୀରାମ। ଶ୍ରୀରାମଙ୍କ ନାମରେ ଅସୀମ ଶକ୍ତି ଅଛି। ତାଙ୍କ ନାମ ଲେଖିଲେ ପଥର ମଧ୍ୟ ପାଣିରେ ଭାସିଯାଏ। ସେ ମର୍ଯ୍ୟାଦା ଓ ସତ୍ୟର ପ୍ରତୀକ। ନମ୍ବର 2, ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମାଙ୍କ ଜନ୍ମ। ପ୍ରତ୍ୟେକ ଯୁଗରେ ସେ ଅବତାର ନେଇ ଧର୍ମକୁ ରକ୍ଷା କରିଛନ୍ତି। ସେ ସୃଷ୍ଟିର ପାଳନକର୍ତ୍ତା। ନମ୍ବର 1, ଭଗବାନ ଶିବ। କାଳଙ୍କର ମଧ୍ୟ କାଳ ମହାଦେବ। ତାଙ୍କ ତୃତୀୟ ନେତ୍ର ଖୋଲିଲେ ସମଗ୍ର ବ୍ରହ୍ମାଣ୍ଡ ଭସ୍ମ ହୋଇପାରେ। ନା ତାଙ୍କର ଆରମ୍ଭ ନା ଶେଷ। ସମୟ ମଧ୍ୟ ତାଙ୍କ ଆଗରେ ମୁଣ୍ଡ ନମାଏ। ଆମେ ଜାଣିଛୁ ଆପଣଙ୍କ ହୃଦୟରେ ମହାଦେବ ଅଛନ୍ତି, କିନ୍ତୁ କମେଣ୍ଟରେ ନିଜ ଇଷ୍ଟ ଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ।